ଆଜି ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି। ତେଣୁ ନିଜକୁ ଅଟକାଇ ନ ପାରି ସିଧା ରେଡି ହୋଇ ବାହାରି ପଡ଼ିଲି ଯାଜପୁରର ପ୍ରସିଦ୍ଧ ମା କୁଆଁସ ମଙ୍ଗଳାଙ୍କ ପୀଠକୁ। ଆମ ଘର ପାଖରୁ ମାଙ୍କ ପୀଠ ପାଖାପାଖି 10 କିଲୋମିଟର। ସେଠି ପହଞ୍ଚିବା ପାଇଁ ଆମକୁ ବାଇକରେ 20ରୁ 25 ମିନିଟ୍ ଲାଗିଯିବ। ଆଜି ମାଙ୍କ ପାଖରେ ପୁରା ଯାତ୍ରା ପରି ପରିବେଶ। ଯାଜପୁର ସହରର କୋଳାହଳ ଭିତରେ ଏହି ପୀଠରେ ପହଞ୍ଚିଲେ ମନକୁ ଏକ ଅଦ୍ଭୁତ ଶାନ୍ତି ମିଳେ। ସଂକ୍ରାନ୍ତି ପାଇଁ ଆଜି ଲୋକଙ୍କର ମାଙ୍କ ପାଖରେ ଅସମ୍ଭାଳ ଭିଡ଼। ଖରା ଯେତେ ବଢୁଛି ମାଙ୍କ ପ୍ରତି ଭକ୍ତି ମଧ୍ୟ ସେତେ ବଢୁଛି। ମନ୍ଦିରର ପରିବେଶ ଆଜି ପୁରା ଆଧ୍ୟାତ୍ମିକ ମନେ ହେଉଛି, ଯେମିତି ମା ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ଲମ୍ବା ଲାଇନରେ ଛିଡ଼ା ହେବା ପରେ ଦୀପ ନେଇ ଚାଲିଗଲି ମନ୍ଦିର ଭିତରକୁ। ଦୀପ ଜାଳି ମନର ସବୁ କଥା ମାଙ୍କୁ ଜଣାଇଲି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଠାରେ କଠିନ ପାଟୁଆ ବ୍ରତର ପରମ୍ପରା ରହି ସେମାନେ ଲୋହିତ ବସ୍ତ୍ର ପରିଧାନ କରି କାନ୍ଧରେ ପାଣି କଳସ ଧରି ଗାଁରୁ ଗାଁ ବୁଲି ଭିକ୍ଷା କରନ୍ତି ଓ ମାଙ୍କ ଗୁଣଗାନ କରନ୍ତି। ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ପାଇଁ ପାଟୁଆ ହୋଇଥାନ୍ତି। ସେମାନେ ନିଜକୁ ମାଙ୍କର ସେବକ ଭାବେ ସମର୍ପି ଦିଅନ୍ତି। ଏହି ପୀଠରେ କୁକୁଡ଼ା ଉଡ଼ାଇବାର ପରମ୍ପରା ମଧ୍ୟ ରହିଛି। ମାଙ୍କ ଦର୍ଶନ ସାରି ପଣା ନ ପିଇଲେ ସଂକ୍ରାନ୍ତିର ବ୍ଲଗ ଅଧୁରା। ବାହାରର କୋଲ୍ଡଡ୍ରିଙ୍କସ୍ ଏହା ଆଗରେ କିଛି ନୁହେଁ। ଆଜ୍ଞା କହିଲେ ଆପଣମାନେ ଆଜି ପଣା ପିଇଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।